ଆଜି ବନେଇବା ଆମେ ଚିଙ୍ଗୁଡ଼ି ପୋଡ଼ା। ତା ପାଇଁ ମୁଁ ଚିଙ୍ଗୁଡ଼ିକି ନେଇ ଆସିଛି। ଏଥିରେ ଦହି, କର୍ଣ୍ଣଫ୍ଲାୱାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଭଲସେ ମିଶାଇ ଦେଇକି ଚିଙ୍ଗୁଡ଼ିଟାକୁ ତା ଦେହରେ ମିଶାଇକି ଗୋଳେଇକି ରଖିଦେଇଥିଲି 20 ମିନିଟ୍। 20 ମିନିଟ୍ ପରେ ତାକୁ ଏମିତି ଷ୍ଟିକ୍ରେ ଲଗେଇଦେବେ, ଭଲସେ ଲଗେଇଦେବେ, ଯେମିତି କବାବକୁ ଲଗାଯାଏ, ଚିକେନ୍ କବାବକୁ। ତାପରେ ତାକୁ ପୋଡ଼ିବା। ଆଗେ ତାକୁ 20 ମିନିଟ୍ ମ୍ୟାରିନେଟ୍ କରି ରଖିବେ। ଯେମିତି ମସଲା କହିଦେଲି, ସବୁ ମସଲାରେ ଗୋଳେଇ ଦେଇକି 20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରି ରଖିବେ। ଯେତେ ମ୍ୟାରିନେଟ୍ କରିବେ, ସେଇଟା ସେତେ ଟେଷ୍ଟି ଲାଗିବ। ତ ଆମର ଷ୍ଟିକ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆକୁ ଆମେ ପୋଡ଼ିବା, ଗ୍ୟାସ୍ରେ ନୁହଁ କି କୋଇଲା ଆଞ୍ଚରେ ନୁହଁ। ଆକୁ ଆମେ ପୋଡ଼ିବା ଆମର ଚୁଲିରେ, କାଠ ଚୁଲିରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ତାକୁ ଆମେ ପୋଡ଼ିବା। ପୋଡ଼ିବା ଷ୍ଟାର୍ଟ। ଏମିତି କାଠ ଚୁଲିରେ ତାକୁ ପୋଡ଼ିବେ। କାଠ ଜଳୁଥିବ, ନିଆଁ ଲାଗିଥିବ, ଚିଙ୍ଗୁଡ଼ିଟାକୁ ପୋଡ଼ିବେ। ଇଏ ହେଉଛି ଆମର ଚିଙ୍ଗୁଡ଼ି ପୋଡ଼ା। ଚାଖଣା ପାଇଁ ବେଷ୍ଟ ଆଇଟମ୍ ଏଇଟା। ଆପଣ ଥରେ ଟ୍ରାଏ କରିବେ, ଦେଖିବେ। ତ ଭଲସେ ତାକୁ ଆମେ ପୋଡ଼ିଦେବା ଏପଟ ସେପଟ କରିକି। 10 15 ମିନିଟ୍, 10 15 ମିନିଟ୍ ହେଇଗଲେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ ପୋଡ଼ା ଚିଙ୍ଗୁଡ଼ି। ଏବେ ଆକୁ କାଢ଼ିଦେବା ଆମେ। ମୁଁ ଏଠି କାଢ଼ି ଦେଇଛି। ଏଥିରେ ଟିକେ ଜଲଜିରା ପକାଇଦେବେ। ଜଲଜିରା ପକାଇଲା ପରେ ତାର ଯେଉଁ ଟେଷ୍ଟ ଆସିବ, ଆଉ କୁହନ୍ତୁନି। ଖାଇସାରିଲା ପରେ ଆପଣ ଜାଣିବେ କେମିତି ଲାଗିବ। ମୁଁ ଏଠି ସାଲଡ଼ରେ ଟମାଟୋ ଟିକେ, ପିଆଜ ଟିକେ ନେଇ ଆସିଛି। ତ ଆମର ଚିଙ୍ଗୁଡ଼ି ପୋଡ଼ା ରେଡ଼ି। ଚାଖଣା ପାଇଁ ପୁରା ବେଷ୍ଟ ଆଇଟମ୍। ତାକୁ ସଢ଼େଇ ରଖିକି ଜଲଜିରା ଏଠି ପକାଇଦେଲି। ଦେଖନ୍ତୁ କେମିତି ଲାଗୁଛି। ଆପଣ ଥରେ ପୋଡ଼ିକି ଖାଇବେ, ତାପରେ ମୋତେ କହିବେ। ମୁଁ ତ କହିଦେଲି କ'ଣ କ'ଣ ପକାଇକି ତାକୁ ପୋଡ଼ିବେ। ତ ଆମର ଚିଙ୍ଗୁଡ଼ି ପୋଡ଼ା ରେଡ଼ି। ମୁଁ ଏଥିରେ ଟିକେ ଦହି ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରିଲେ ବି ଚଳିବ। ଦହିଟା ଟିକେ ଟେଷ୍ଟ ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କଲେ ବି ଚଳିବ। ତ ମୋର ଚିଙ୍ଗୁଡ଼ି ପୋଡ଼ା ହେଇଗଲା ଖତମ। ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।